ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ହଲିଉଡ଼ର ସବୁରବାଏ ସବ୍ୟସାଚୀ କାହିଁକି ବାସନ ମାଜିଲେ ଜାଣିଛନ୍ତି କି? ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବାପା ଚାହୁଁଛି ମୋ ପୁଅ ବରା ଦୋକାନ ସମ୍ଭାଳୁ, କିନ୍ତୁ ପୁଅ ପ୍ରସ୍ତୁତ ହେଉଛି ଗୋଟେ ମେଲୋଡ଼ି ପାର୍ଟି କରିବାକୁ। କାହା କଥା ରହିବ? ବାପାର ବୃତ୍ତିକୁ ନେଇ ପୁଅ ଠିଆ ହେବ ନା ପୁଅର ପରିଚୟକୁ ନେଇ ବାପା ବଞ୍ଚିବ? ଏହା ତ ସିନେମା ଦେଖିବା ପରେ ଜଣାପଡ଼ିବ, କିନ୍ତୁ ଏବେ ଏହାକୁ ନେଇ ପ୍ରଯୋଜନା ସଂସ୍ଥା ବି ଦ୍ୱନ୍ଦ୍ୱରେ ପଡ଼ିଛି। ଫିଲ୍ମ କିନ୍ତୁ ସୁଟିଂ ସରି ଏଡିଟିଂ, ଡବିଂ ଆଉ ମିକ୍ସିଂ କାମ ବି ସରିଗଲାଣି। ଯାହା ହୋଇଯାଇଛି ତାହା ଆଉ ବଦଳିବ ନାହିଁ। ଆମେ କହୁଛୁ ନୂଆ ଓଡ଼ିଆ ସିନେମା ମାଲ ମୋ ଜୀବନ ମାଟିର କଥା। ବାପା ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏବଂ ତାଙ୍କ ପୁଅ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି ଅଭିନେତା ସବ୍ୟସାଚୀ। ପୁଅର ମେଲୋଡ଼ି ପାର୍ଟି ଗଢ଼ିବାର ନିଶା ଦେଖି ବାପା କହୁଛି, ଆରେ ମୁଁ କ'ଣ ଲୋକଙ୍କୁ କହିବି, ମୁଁ ଜଣେ ବାଜାବାଲାର ବାପା। ଏପାଖେ ପୁଅ କହୁଛି, କାହିଁ ମୁଁ ତ କେବେ ଜଣେ ବରାବାଲାର ପୁଅ ବୋଲି କେଉଁଠି ଅସମ୍ମାନିତ ହୋଇନି। ତୁମେ ଜଣେ ବାଜାବାଲାର ବାପା କହିଲେ ଅସୁବିଧା କ'ଣ? ମୁଁ କ'ଣ ବାଜାବାଲା? ମୁଁ ପରା ମେଲୋଡ଼ି କିଙ୍ଗ ମାଇକେଲ। ତେବେ ସବ୍ୟସାଚୀ, ବାପାଙ୍କ ବରା ଦୋକାନ ସମ୍ଭାଳିବା ଆବଶ୍ୟକ ନା ନିଜ ମନପସନ୍ଦର ମେଲୋଡ଼ି ପାର୍ଟି କରିବା ଆବଶ୍ୟକ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।